ଭଗବାନ କୃଷ୍ଣଙ୍କର ଏକ ଅଦ୍ଭୁତ ଲୀଳା। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ କ'ଣ କ'ଣ ନ କରିଛନ୍ତି କହି ହେବନି, ଅନେକ କଥା ସବୁବେଳେ ଭକ୍ତଙ୍କ ଉପରେ ରଖିଥାନ୍ତି। ଏପରି ଏକ ସୁନ୍ଦର କଥା କହିବା ଯେ ଜଣେ ଝିଅ ଥିଲେ, ତାଙ୍କ ବାପାଙ୍କ ନାମ କାଳଦେବୀ। କାଳଦେବୀଙ୍କ ଝିଅ ହେଉଛନ୍ତି ବୃନ୍ଦାବତୀ, ବହୁତ ସୁନ୍ଦରୀ, ଭାରି ଗୁଣବତୀ, ଭକ୍ତିମତୀ ମଧ୍ୟ। ଯଦିଓ ସେ ଅସୁର କନ୍ୟା, କିନ୍ତୁ ତାଙ୍କ ଦେହରେ ସବୁ ଦେବତାଙ୍କର ସବୁ ଲକ୍ଷଣ ପରିପୂର୍ଣ୍ଣ ହୋଇଥିଲା। ଦେବକନ୍ୟାଙ୍କ ଠାରୁ ସେ ଆଉ ବହୁତ ଉଚ୍ଚରେ ଥିଲେ, ସବୁବେଳେ ଇଚ୍ଛା କରୁଥିଲେ କୃଷ୍ଣଙ୍କୁ ବାହା ହେବା ପାଇଁ। କିନ୍ତୁ କାଳନେମୀ ଇଚ୍ଛା କରୁଥିଲେ ଯେ ଗୋଟେ ଯୋଗ୍ୟ ବର ଖୋଜି ମୋ ଝିଅ ପାଇଁ, ସବୁଠୁ ବଡ଼ ଯୋଦ୍ଧା ହେଇଥିବ, ସୁନ୍ଦର ହେଇଥିବ, ବହୁତ ସମ୍ପତ୍ତି ତାର ଥିବ, ବହୁତ ଯୋଦ୍ଧା ବି ବୀର ବି ହେଇଥିବ, ନହେଲେ ଭାବେନି। ଆଉ କୃଷ୍ଣଙ୍କ ସାଙ୍ଗରେ ତ ତାଙ୍କର ଜମା ପଡ଼େ ନାହିଁ, ଅସୁର ଆଉ ଈଶ୍ୱର ଗୋଟେ ଅଲଗା ଅଲଗା ଧର୍ମ ତାଙ୍କର, ତେଣୁ ସେ କୃଷ୍ଣଙ୍କୁ ମୋତେ ପସନ୍ଦ କରନ୍ତିନି। କିନ୍ତୁ ବୃନ୍ଦାବତୀ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସବୁଦିନ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଥରେ ଦର୍ଶନ ଦିଅ, ଥରେ ଖାଲି ମୁଁ ଥରେ ଦେଖିବାକୁ ଚାହୁଁଛି, ଏବଂ ସବୁବେଳେ ଗୀତ ହିଁ ବୋଲନ୍ତି ବସିକି। ଦିନ ଦିନ ଗଲା ଅନୁସରି, ରାତି ରାତି ନିଦ ନେଲୁ ହରି, ଯୁବା ବୟସ ଗଲା ମୋ ସରି, ଭେଟ ନ ହେଲା ହେ ବଂଶୀଦାରୀ, ଭେଟ ନ ହେଲା ହେ ବଂଶୀଦାରୀ। ମନେ ମନେ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ସେ। ଏମିତି ସମୟ ଆସିଲା ଯେ କାଳନେମୀ ବାହାଘର କଲେ କାହାକୁ ନା ଜଳନ୍ଧରକୁ। ଜଳନ୍ଧର ବରୁଣଙ୍କର ପୁଅ, ସମୁଦ୍ରଙ୍କର ପୁଅ ସେ। ତେଣୁ ଲକ୍ଷ୍ମୀ କୃଷ୍ଣଙ୍କୁ ବର ମାଗିଥିଲେ ଯେ ଆପଣ ସବୁ କରିବେ, ମୋ ଭାଇ ବି ମାନିବେନି। ଲକ୍ଷ୍ମୀ ସମୁଦ୍ରଙ୍କର କନ୍ୟା, ବରୁଣ ସମୁଦ୍ରଙ୍କର ପାଳିତ ପୁତ୍ର, କିନ୍ତୁ ପ୍ରକୃତ ଜଳନ୍ଧର ହେଉଛନ୍ତି ଶିବଙ୍କ ଅସୁର ଜନ୍ମ। ଏବଂ କିଛି ଦିନ ଗଲା ପରେ ଜଳନ୍ଧରକୁ ବୃନ୍ଦାବତୀକୁ ସେ ବାହା କରିଦେଲେ ତାଙ୍କ ବାପା। କାଳନେମୀ ଧୁମଧାମରେ ବାହାଘର କଲେ ଏବଂ ବହୁତ ବାଜା ବଜେଇ ମାଣା ଫୁଟେଇକି ଜଳନ୍ଧର ବୃନ୍ଦାବତୀକୁ ତାଙ୍କ ଘରକୁ ନେଇ ଆସିଲେ। ହେଲେ ମନ କଥା ମନେ ରହିଗଲା, ବୃନ୍ଦାବତୀ କହିପାରିଲେନି ଆଉ ଭଗବାନ କୃଷ୍ଣଙ୍କୁ ଯେ ପ୍ରଭୁ ମୋତେ ନିରାଶ କରିଦେଲ, ମୋତେ ନିରାଶ କରିଦେଲ। ପ୍ରତିଦିନ ଗୁହାରି କରନ୍ତି, ଖେଳି ଖେଳେଇବା ତୋର ନିତିଦିନିଆ ଖେଳ, ତୋ ସଙ୍ଗେ ଖେଳିବା ପାଇଁ କି ମୋର ନାହିଁ ତ ବେଳ, କେତେ ଖେଳିବୁ ତୁ ଲୁଚକାଳି, ଯୁବା ବୟସ ଗଲା ମୋ ସରି, ଭେଟ ନ ହେଲା ହେ ବଂଶୀଧାରୀ, ଭେଟ ନ ହେଲା ହେ ବଂଶୀଧାରୀ। ଶିବଙ୍କ ସାଙ୍ଗରେ ଜଳନ୍ଧର ଯୁଦ୍ଧ ହେଲା। କାରଣ କ'ଣ, ଜଳନ୍ଧର କହିଲେ ତୁ ଗୋଟେ ବାବାଜ ଯେ ଏଟା ସୁନ୍ଦରୀ ସ୍ତ୍ରୀ କ'ଣ ପାଖରେ ରଖିଛୁ, ପାର୍ବତୀକୁ ମୋତେ ଦେଇଦେ। କି କଥା, ପାର୍ବତୀକୁ ଦେଇଦେବି, ଯୁଦ୍ଧ ହେଲା। ଭଗବାନ କୃଷ୍ଣ ଆସିଲେ ଏବଂ ଶିବ ଆସିଲେ, ଭୟଙ୍କର ଯୁଦ୍ଧ। କିନ୍ତୁ ବୃନ୍ଦାବତୀଙ୍କର ପାତିବ୍ରତ ବହୁତ କଠୋର ଥିଲା, ପତିବ୍ରତା ଧର୍ମରେ ସେ ବହୁତ କଠୋର ଥିଲେ, ତେଣୁ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତି, ଭକ୍ତି ବି କରନ୍ତି। ସ୍ୱାମୀଙ୍କୁ ଛାଡ଼ିକି ଜଳନ୍ଧର, ସ୍ତ୍ରୀଙ୍କୁ ଛାଡ଼ିକି ଜଳନ୍ଧର ଗଲେ କୃଷ୍ଣଙ୍କ ଯୁଦ୍ଧ କରିବା ପାଇଁ, ଶିବଙ୍କ ସହ ଯୁଦ୍ଧ ହେଲା। ଏବଂ ସେ ଯୁଦ୍ଧ ସମୟରେ ମଧ୍ୟ ବୃନ୍ଦାବତୀ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ ଦିନେ ଦର୍ଶନ ଦେଲନି, ଦିନେ ଭେଟ ଦେଲନି, ଏ ଜୀବନରେ ଭେଟ ହେଇପାରିବ ନାହିଁ। ଏହିପରି ପ୍ରତ୍ୟେକ ପ୍ରାର୍ଥନା କୃଷ୍ଣ ଜାଣୁଥାନ୍ତି, କିନ୍ତୁ ତାଙ୍କ ରାଜ୍ୟକୁ ସେ ଯିବାକୁ ମନା, ଜଳନ୍ଧର ରାଜ୍ୟକୁ କୃଷ୍ଣ ଯାଇପାରିବେ ନାହିଁ, ଜଳନ୍ଧର ସବୁ ପ୍ରକାର ବନ୍ଦ ରଖିଛି, ସମସ୍ତ ଛାଡ଼ି ତାକୁ ଛାଡ଼ିବୁ ରାଜ୍ୟ ଭିତରକୁ। ଏବେ ବୃନ୍ଦାବତୀ କହୁଥାନ୍ତି ବସିକି, ବ୍ରହ୍ମାଦି ଇନ୍ଦ୍ର ଦେବଙ୍କୁ ତୁ ତ ନହୁ ଗୋଚର, ବ୍ରହ୍ମାଦି ଇନ୍ଦ୍ର ଦେବଙ୍କୁ ତୁ ତ ନହୁ ଗୋଚର, ନିଜେ ନିଜେ ଭେଟ ନ ଦେଲେ ଭେଟ ପାଏ କେ ତୋର, ଯୁବା ବୟସ ଗଲା ମୋ ସରି, ଭେଟ ନ ହେଲା ହେ ବଂଶୀଧାରୀ, ଭେଟ ନ ହେଲା ହେ ବଂଶୀଧାରୀ। ଏହି ସମୟରେ ଆସି ନାରଦ କହିଲେ, ହେ କୃଷ୍ଣ
ତୁମେ ବୃନ୍ଦାବତୀର ସତୀତ୍ୱ ହରଣ କର, ନହେଲେ ମରିପାରିବୁନି କେବଳ। ବୃନ୍ଦାବତୀଙ୍କ ସତୀତ୍ୱ ବଳ ଯାଇ ଏତେ ବଳ ଏତେ ପାୱାରଫୁଲ ହେଇଯାଇଛି। କୃଷ୍ଣ ସେହି ସମୟରେ ପଳେଇ ଆସିଲେ ବୃନ୍ଦାବତୀ ପାଖକୁ, କାହିଁକିନା ବୃନ୍ଦାବତୀ ପ୍ରାର୍ଥନା କରୁଛନ୍ତି ଯେ ତୁମେ ଯଦି ଭେଟ ନ ଦେବ ତମ ଭେଟ ପାଇବେ କେମିତି। ଏବଂ କୃଷ୍ଣ କଣ କଲେ, ଜଳଙ୍କର ବେଶ ପକେଇକିରି ବୃନ୍ଦାବତୀଙ୍କ ପାଖକୁ ଆସିଲେ। ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଇକିରି ବୃନ୍ଦାବତୀ ବସିକି ଭଗବାନ ପ୍ରାର୍ଥନା କରୁଛନ୍ତି। ତେଣୁ ସେ କହିଲେ ଏତେବେଳେ ସ୍ୱାମୀ ପଳେଇ ଆସିଲେ, ଜଳନ୍ଧର ରୂପରେ କୃଷ୍ଣ ଆସି ପହଞ୍ଚିଗଲେ, ତାଙ୍କୁ କିଏ କାହିଁ ଅଟକେଇବ, କାହିଁକି ଜଳନ୍ଧର ଆଜି ଆସିଛନ୍ତି। ଏବଂ ଗଲା ବୃନ୍ଦାବତୀ ଖଟ ସେଟା ପକେଇଦେଲେ, ସ୍ୱାମୀଙ୍କୁ ବସେଇଲେ, ଗୋଡ଼ ଧୋଇଦେଲେ, ତାଙ୍କ ପାଖରେ ବସିଲେ। କହିଲେ ସ୍ୱାମୀ ଯୁଦ୍ଧ ସରିଗଲା? କହିଲେ ସରିନି, ତମ କଥା ମନେ ପଡ଼ିଲା ପଳେଇ ଆସିଲି। ବୃନ୍ଦାବତୀ ଖୁସି ହେଇକିରି ତାଙ୍କୁ ଖାଇବାକୁ ଦେଲେ ଏବଂ ସେଥିରେ ତାଙ୍କ ପାଖରେ ଶୋଇଗଲେ ମଧ୍ୟ। ଏତିକି ବେଳେ କୃଷ୍ଣ ବୃନ୍ଦାବତୀକୁ ଆଲିଙ୍ଗନ କଲେ। ଆଉ ବୃନ୍ଦାବତୀ କହିଛନ୍ତି, ବ୍ରହ୍ମାଦି ଇନ୍ଦ୍ର ଦେବଙ୍କୁ ତୁ ତ ନହୁ ଗୋଚର, ନିଜେ ନିଜେ ଭେଟ ନ ଦେଲେ ଭେଟ ପାଏ କେ ତୋର। ତେଣୁ ଭଗବାନ ଆସି ଯାଇଛନ୍ତି ଭେଟ ଦେବା ପାଇଁ, ତାଙ୍କର ଦୋଷ କଣ, ମୌକା ପାଇଁକି ଆସିଲେ। ହେଲେ ଏଇ ସମୟରେ କଣ ହେଇଛି ନା, ଭୟଙ୍କର ଘଡ଼ଘଡ଼ି ଶବ୍ଦ ହେଲା। ବୃନ୍ଦାବତୀ ଯାଇକି ଦେଖିଲେ ବାହାରେ ତା ସ୍ୱାମୀଙ୍କର ମୁଣ୍ଡ ପଡ଼ିଛି ଅଗଣାରେ। କହିଲେ ତମ ସ୍ୱାମୀଙ୍କର ମୁଣ୍ଡ, ତାର ସିଏ କିଏ ଆଜି ପହଞ୍ଚ, ତୁମେ ସତ କୁହ, ତୁମେ କିଏ? ସେ ଛଦ୍ମବେଶରେ ମୋ ପାଖ ମୋ ସ୍ୱାମୀର ରୂପ ଦେଖି ମୋ ପାଖକୁ ଆସିଥିଲ, ସତ କୁହ। କୃଷ୍ଣ କହିଲେ ମୁଁ ତୁମେ ଯାହାକୁ ସବୁବେଳେ ଡାକ, ମୁଁ ସେଇ କୃଷ୍ଣ। ସେ ତୁମେ ସେଇ କୃଷ୍ଣ, ମୁଁ ସତୀତ୍ୱ ହରଣ କରିଦେଲ, ମୁଁ ତୁମକୁ ଅଭିଶାପ ଦେବି। ଆଉ ଭଗବାନ କୃଷ୍ଣ କହିଲେ ମୁଁ ତୁମକୁ ବରଦାନ ଦେବି। ବୃନ୍ଦାବତୀ ଅଭିଶାପ ଦେଲେ ଯେ ଦିନେ ନା ଦିନେ ତମ ସ୍ତ୍ରୀକୁ ଏମିତି ଅସୁର ଚୋରେଇ ଦେଇଯିବ। ଆଉ ଭଗବାନ କୃଷ୍ଣ ବରଦାନ ଦେଲେ, କହିଲେ ଶୁଣ ବୃନ୍ଦାବତୀ, ତୁମର ମୂଲ୍ୟ ମୁଁ ବହୁତ ଉଚ୍ଚତ ରଖିଛି, ତୁମ ପ୍ରେମରେ ମୁଁ ମୁଗ୍ଧ, ତୁମ ଭକ୍ତିରେ ମୁଁ ମୁଗ୍ଧ, ତୁମ ଅଭିଶାପକୁ ସ୍ୱୀକାର କଲି, ତା ବଦଳରେ ତାକୁ ବରଦାନ ଦଉଛି। କଣ ବରଦାନ ଦଉଛି? ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋଇ ହୋଇବ, ନୋଇଲେ ରହିବୁ ପାର୍ଶ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲବୀ, ମା ଗୋ ତୁଳସା ଦେବୀ। କହିଲେ ତୁମ ନା ତୁଳସୀ ହବ କଳିଯୁଗରେ, ତମେ ମୁଣ୍ଡ ଉପରେ ବସିବ, ମୋ ଛାତି ଉପରେ ବସିବ, ଆଉ ଯୋଉ ଲୋକ ଭକ୍ତି ତମକୁ ପତନ ଦେଇଯିବ ତା ମନସ୍କାମନା ପୂର୍ଣ୍ଣ ହେଇଯିବ। ହେ ବୃନ୍ଦାବତୀ, ତୁମ ପତନ ନ ପଡ଼ିଲେ ମୋର ଭୋଗ ଲାଗିବ ନାହିଁ। ଏପରି ଅନେକ ବରଦାନ କୃଷ୍ଣ ଦେଇଗଲେ ଏବଂ ବୃନ୍ଦାବତୀ ଯୋଗାଦିନେ ନିଜ ଦେହ ତ୍ୟାଗ କଲେ। କଲାପରେ ଗୋଟେ ବଡ଼ ତୁଳସୀ ଗଛ ହେଇଗଲା, ବିରାଟ ତୁଳସୀ ଗଛ, ଏବଂ ଭକ୍ତମାନେ ତୁଳସୀ ଗଛ ତୋଳିକିରି ଭଗବାନଙ୍କୁ ଭୋଗ ଦିଅନ୍ତି, ଭଗବାନଙ୍କ ମୁଣ୍ଡରେ ଚଢ଼ାନ୍ତି, ଛାତିରେ ଚଢ଼ାନ୍ତି, ଭଗବାନଙ୍କ ପାଦରେ ଚଢ଼ାନ୍ତି ଏବଂ ତୁଳସୀ ଜୟ ଜୟକାର କରନ୍ତି। ଏଇ କଥା ଅନେକ ଦିନ ଚାଲିଲା। ଏଇଟା ସତ୍ୟ ହବାକୁ ଭଲ ଲାଗିଲାନି କି ରୁକୁଣୀ ଭଲ ଲାଗିଲା ନାହିଁ, କିନ୍ତୁ ହବ କଣ, ଭଗବାନ ବର ଦେଇଛନ୍ତି ତୁଳସୀକୁ। ତେଣୁ ଦିନେ କଣ ହେଇଛି, ଭଗବାନ କୃଷ୍ଣଙ୍କୁ ଜ୍ୱର ହେଲା। ଜ୍ୱର ହେଲା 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 ଏଠୁ ନାରଦ ଆସିଲେ। ରୁକୁଣୀ କହିଲେ କଣ ପାଇଁ ନାରଦ ମହର୍ଷି ପ୍ରଭୁଙ୍କୁ ଜ୍ୱର ଛାଡ଼ୁନି? କହିଲେ ତାକୁ ଟିକେ ପାପ କରିଦେଇଛନ୍ତି, ତମେ ପ୍ରାଶ୍ଚିତ କର। କହିଲେ ପାପ? କହିଲେ ଆଉ କଣ, ପୁତୁଳାଙ୍କୁ ମାରିଲେ ଏଟା ପାପ ହେଲା, ସ୍ତ୍ରୀ ଦେହ ପାପ ଲାଗିନି ନା, ତାହେଲେ କେମିତି ଛାଡ଼ିବ ନା? ତାଙ୍କ ଓଜନର ସୁନା ଦାନ ଦିଅ। ପୁଣି ଯଜ୍ଞ କଲେ ସତ୍ୟମା ରୁକୁଣୀ ତାଙ୍କ ଓଜନର ସୁନା ରଖିଲେ। ଗୋଟେ ପଟେ କୃଷ୍ଣ ବସିଲେ ନିକିତର ଗୋଟେ ପଟେ, ଆଉ ଗୋଟେ ପଟେ ସୁନା ରୂପା ଟଙ୍କା ସୁନା ଯାହା ଥିଲା ସବୁ ରଖା ହେଲା। ତଥାପି କୃଷ୍ଣ ତଳକୁ ଆଉ ଦିଅ ଆଉ ଦିଅ, ଆଉ କୋଉଠି କିଛି ନାହିଁ, ଯେତକ ଅଳଙ୍କାର ପିନ୍ଧିଲେ ସବୁ ଥୋଇଦେଲେ, ତଥାପି ହଉନାହିଁ। କହିଲେ କଣ ଏତେ ଜିନିଷ ଥୋଇଲେଣି, ଏ କୃଷ୍ଣଙ୍କର ଓଜନ କେତେ କେମିତିଆ, ହଉନି ସତ୍ୟ ହବ। କହିଲେ ମୁଁ ତ ବୁଝିପାରୁନି କିଛି। ରୁକୁଣୀ କହିଲେ ନାଇଁ, ଆ ଭିତରେ କଣ ଅସଲ ରହସ୍ୟ କଣ ରହିଯାଇଛି, ମାୟା ଦ୍ୱାରା ତାଙ୍କ ମାୟାରେ ପଶି ହବନି, ନାରଦଙ୍କୁ ପଚାର। ନାରଦ କହିଲେ ନାରଦ ମହର୍ଷି କଣ କରିବ, ଯେତେ ଦେଲେ କିଛି ହଉନି, କୃଷ୍ଣଙ୍କ ସମାନ ଓଜନ ହଉନି କି ସୁନାରୂପା, ସୁନାରୂପା ହଉନି ନା ନାଇଁ, ଟଙ୍କା ପଇସା ସବୁ ଦେଲୁଣି, ଆମ ଅଳଙ୍କାର ସବୁ ଥୋଇସାରିବୁନି। କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ରହିଲ, ଟିକେ ରହିଲା ପରେ ଗୋଟେ ତୁଳସୀ ପତ୍ର ତୋଳି ଆଣିଲେ ନାରଦଜୀ ଏବଂ ଥୋଇଦେଲେ, ସାଙ୍ଗେ ସାଙ୍ଗେ ତଳକୁ ଖସିଗଲା କୃଷ୍ଣ ରହିଗଲେ, ତାଙ୍କ ଓଜନ ଅଧିକ ହେଇଗଲା ତୁଳସୀ ପତ୍ର। ଏହିପରି ତୁଳସୀର ଅନେକ ମହତ୍ତ୍ୱ ରହିଛି, ବହୁତ ମହତ୍ତ୍ୱ ରହିଛି, କିନ୍ତୁ ତୁଳସୀକୁ ଭଗବାନ ବହୁତ ଉଚ୍ଚ ସ୍ଥାନରେ ରଖିଛନ୍ତି, ବହୁତ ମୂଲ୍ୟବାନ ରଖିଛନ୍ତି। ଭକ୍ତକୁ ଉଚ୍ଚରେ ରଖିକି ଭଗବାନ ତଳକୁ ହେଇଯାଆନ୍ତି, ଏଇଟା ହିଁ ଭଗବାନଙ୍କର ବଡ଼ ପଣିଆ, ମହତ୍ ପଣିଆ। ଯାହା ହଉ, ଏହିପରି ଭଗବାନ ଭକ୍ତଙ୍କର କଥା ଶୁଣିବା ଆମ ମନ ନିର୍ମଳ ହେଇଯିବ, ଆମେ ଶୁଦ୍ଧ ହେଇଯିବା,
मायारु कक्षा पाइवा यति कयाजी तुलसी माटो रखली हरिओम।